ବୁଲା ବସିଛନ୍ତି ନାଇଁ କାହା ଉପରେ ବସିଛନ୍ତି କାହା ବାହନ ତଳେ କିଏ ଅଛି ହାତୀ ପାଦରେ କଣ ଲଗେଇଛନ୍ତି ଲଗେଇଛନ୍ତି ପାଉଁଜି ପିନ୍ଧିଛନ୍ତି ମକୁଟ ପିନ୍ଧିଛନ୍ତି କାନଫୁଲ ପିନ୍ଧିଛନ୍ତି ନାକ ଫୁଲ ପିନ୍ଧିଛନ୍ତି ଦେଖୁଛ କି ନାଇଁ ହାତରେ କେମିତି ସବୁ ବାହୁଟି ଲଗେଇଛନ୍ତି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଚକ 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 ସେ ଠାକୁରାଣୀକୁ ଲକ୍ଷ୍ମୀ ଠାକୁରାଣୀକୁ ଆମେ କଣ ପାଇଁ ପୂଜା କରୁଛନ୍ତି ନା ସେ ଆମକୁ ଖାଇବାକୁ ଦଉଛନ୍ତି ସବୁଦିନ ଜାଣିଛ କି ନାଇଁ ତମ ମା ଯୋଉ ରୋଷେଇ କରୁଛନ୍ତି ତମ ମା ଯୋଉ ରୋଷେଇ କରୁଛନ୍ତି ତମ ମାଙ୍କ ଭିତରେ ସେ ପଶିକି ସେ ରନ୍ଧାବଢା କରିକି ତମକୁ ଖାଇବାକୁ ଦଉଛନ୍ତି ସବୁଦିନ ଇଏ ଅରମାନ ଭାଇ କଣ ଏଠି ଚାଲିଛି ତମର ଦେଖ ସେ ଗୋଟେ ସଖୀ ସେ ଲକ୍ଷ୍ମୀ ମାଙ୍କର ସଖୀ ହେଲା ସାଙ୍ଗ କି ନାଇଁ ତମେ ଯଦି ସାଙ୍ଗ ହେଇକି ବୁଲିବା